ତୁମ ନାଁରେ ଆମେ ଅଧିକା ଟଙ୍କା ଛାଡ଼ିଦେଲୁ, ତୁମ ଲୋନ୍ କିନ୍ତୁ କମ୍। ଆମେ ଯେତେବେଳେ ଇନ୍ସୁରାନ୍ସ ଏଣ୍ଟ୍ରି କରୁଛୁ, 500 ଲୋକଙ୍କଠୁ ପଇସା କଲେକ୍ସନ୍ କରୁଛୁ ଗାଁରୁ ବୋଲି। କାମ କଲା 400 ଜଣ ନାଁରେ କାମ ହେଇଯାଇଛି, ଜଲ୍ଦି କାମ ସରିବା ପାଇଁ 400 ଜଣ ନାଁରେ ଏଣ୍ଟ୍ରି ହେଇଗଲା। କିଛି ଲୋକ ନାଁ ଡବଲ ବାଡ଼େଇଲୁ, ଡବଲ ଟ୍ରିପଲ କରି ବାଡ଼େଇଲୁ, ଯେଉଁ ଜମି ଯାହାର ଅଛି ଦେଖି ବାଡ଼େଇ ଦେଲୁ। କିଛି ଲୋକ ନାଁରେ ଜମି ନାହିଁ ଟୋଟାଲ, ତାଙ୍କୁ ବି ଆମେ ଲୋନ୍ ଦେଉଛୁ। କିଛି ଲୋକଙ୍କର ଜମି ନାହିଁ, ତାଙ୍କୁ ବି ଆମେ ଲୋନ୍ ଦେଉଛୁ। ତମ ଗାଁ ଅବକାଣ୍ଡ ଚକ୍ରପଡ଼ା ସମବାୟ ସମିତିରେ ଚଞ୍ଚକତା, ଚାଷୀଙ୍କ ବୀମା ଟଙ୍କା ଲୁଟ, ଜମି ଥିଲେ ମିଳୁଛି ନଥିଲେ ବି ମିଳୁଛି, ଚାଷୀ ନୁହେଁ ସେକ୍ରେଟାରୀଙ୍କ ପକେଟକୁ ସିଧା ଯାଉଛି ବୀମା ଟଙ୍କା। ଇଏ ହେଉଛନ୍ତି ସମବାୟ ମହାଦୁର୍ନୀତିର ମହାନାୟକ, କାକଟପୁର ବ୍ଲକ ଚକ୍ରପଡ଼ା ସମବାୟ ସମିତିର ସମ୍ପାଦକ ପବିତ୍ର ରାଉତ, ଯିଏ ଲୁଟର ସିଧା ସିଧା ତରିକା କହୁଛନ୍ତି ଚାଷୀଙ୍କୁ। ତାଙ୍କ ଦୁର୍ନୀତିର ତରିକା ବି ନିଆରା, ଗରିବ ଚାଷୀଙ୍କୁ ଅନ୍ଧାରରେ ରଖ ତାପରେ ଲୁଟ, ଏମିତିକି ସିଧା ସିଧା କମିଶନ ନେଉଛନ୍ତି ସମବାୟ ସମିତି ସମ୍ପାଦକ। ଅଭିଯୋଗ କଲେ ଋଣ ନ ମିଳିବାର ଦିଆଯାଏ ଧମକ। ସୁଶାସିତ ସେକ୍ରେଟେରୀ ମୋତେ ଡାକିକି ନେଲେ ଅସ୍ତ୍ରଙ୍ଗ ବ୍ୟାଙ୍କକୁ, କୋପରେଟିଭ ବ୍ୟାଙ୍କକୁ। ସେଠି ବିଭାଗରେ ଗୋଟେ ରିସିପ୍ଟ କାଢ଼ିକିରି ଆଣିକି ଦେଲେ, କହିଲେ ଏଥିରେ ଦସ୍ତଖତ କର। ମୁଁ ଦସ୍ତଖତ କଲି, ଦସ୍ତଖତ କରିବା ପରେ ମୋ ବହିଟାକୁ ବି ନେଲେ, ହଠାତ୍ ବହି ଆଗ ନେଇକିରି ତାପରେ ଦସ୍ତଖତ ନେଇକିରି ସେଠି ନେଇକି ସେ ନିଜେ ଡିପୋଜିଟ୍ କଲେ। ଡାକିଲେ ବ୍ରଜବନ୍ଧୁ ପରିଡ଼ା କିଏ, ତୁମର ପଇସା ନିଅ। ମୁଁ ସେଠୁ ପଇସା ସେଠୁ ଆଣିକିରି ଆସିବା ପରେ ସେଠୁ ଇଏ ଯେ ସେକ୍ରେଟେରୀ ସେଠୁ ପଇସା ସମ୍ପୂର୍ଣ୍ଣ ମୋ ହାତରୁ ନେଇ ମୋତେ ସେଠୁ 2000 ଟଙ୍କା କ'ଣ ହିସାବ କଲେ, କହିଲେ ତୁମର 2000 ଟଙ୍କା ହେଉଛି, 19000 ଟଙ୍କା ଉଠିଲା, କିନ୍ତୁ ଦେଖିଲା ବେଳକୁ 19000, 2000 ଟଙ୍କା ମୋତେ ଦେଇକିରି ଆଉ ଅବଶ୍ୟ ସିଏ 17000 ଟଙ୍କା ସିଏ ନେଇଯିବେ। ମୁଁ ପ୍ରତିବାଦ କରିବାରୁ ପରେ ମୋତେ ଇଆଡ଼େ ସିଆଡ଼େ କୁହନ୍ତି ମୁଁ ପଇସା ଦେବିନି ଆଉ ଇଏ କରିବିନି, ତୁମେ ଲୋନ୍ ଯଦି ଆଗକୁ କର କି ତୁମର ଇନ୍ସୁରାନ୍ସ ଆସେ ଆଉ ତୁମେ କିଛି ନେଇପାରିବନି ନା, ତୁମକୁ ଦିଆହେବନି। ଆପଣ ଏମିତି ଶିକାର ଏକା ହୋଇଛନ୍ତି ନା? ନାଇଁ ନାଇଁ, ଏମିତି ପୁରା ଆମର ଯେଉଁ ଚକ୍ରପଡ଼ା ସୋସାଇଟିର ସବୁ ଧାନମଣ୍ଡି ସହକାରେ ବି ଏମିତି ପଇସା ସେ ଖାଇକିରି ଇଏ କରୁଛନ୍ତି। ସେ ମିନିମମ୍ ବହୁତ ପଞ୍ଚାୟତ, ମୁଁ ଅବଶ୍ୟ ସେ କଥା କହିପାରିନି, ନାଇଁ କମ 7-8 ଖଣ୍ଡେ ପଞ୍ଚାୟତ ହବ। ଲୋନ୍ ପଇସା ହଡ଼ପ କରିଛନ୍ତି, କିନ୍ତୁ ମାଗିଲେ ଦେବେ ଦେବେ, 3 ମାସ ହେଲା ଦୌଡ଼ୁ କାହିଁକି ଦୌଡ଼ୁଛନ୍ତି, ପଇସା ଦେବେ ଦେବେ ବୋଲି କହୁଛନ୍ତି ଆଉ ଦେଉନାହାନ୍ତି, ବୋଲେ ଆକାଉଣ୍ଟକୁ ଛାଡ଼ିବୁ। 20,000 ସହାୟତା ରାଶିରୁ 17,000 ଲାଞ୍ଚ ନେଉଥିବା ସମ୍ପାଦକ କେମିତି ଯୁକ୍ତି କରୁଛନ୍ତି ଶୁଣନ୍ତୁ। ତମ ନାଁରେ ଆମେ ଅଧିକା ଟଙ୍କା ଛାଡ଼ିଦେଲୁ, ତମ ଲୋନ୍ କିନ୍ତୁ କମ୍। ଆମେ ଯେତେବେଳେ ଇନ୍ସୁରାନ୍ସ ଏଣ୍ଟ୍ରି କରୁଛୁ, 500 ଲୋକଙ୍କଠୁ ପଇସା କଲେକ୍ସନ୍ କରୁଛୁ ଗାଁରୁ ବୋଲି। କାମ କଲା 400 ଜଣ ନାଁରେ କାମ ହେଇଯାଇଛି, ଜଲ୍ଦି କାମ ସରିବା ପାଇଁ 400 ଜଣ ନାଁରେ ଏଣ୍ଟ୍ରି ହେଇଗଲା। କିଛି ଲୋକ ନାଁ ଡବଲ ବାଡ଼େଇଲୁ, ଡବଲ ଟ୍ରିପଲ କରି ବାଡ଼େଇଲୁ, ଯେଉଁ ଜମି ଯାହାର ଅଛି ଦେଖି ବାଡ଼େଇ ଦେଲୁ। କିଛି ଲୋକ ନାଁରେ ଜମି ନାହିଁ ଟୋଟାଲ, ତାଙ୍କୁ ବି ଆମେ ଲୋନ୍ ଦେଉଛୁ। କିଛି ଲୋକଙ୍କର ଜମି ନାହିଁ, ତାଙ୍କୁ ବି ଆମେ ଲୋନ୍ ଦେଉଛୁ। ତମ ଗାଁ ଅବକାଣ୍ଡ ସମ୍ପାଦକ ଜଣକର ଯୁକ୍ତି କିଛି ଅଣଚାଷୀଙ୍କୁ ଟଙ୍କା ଦେବାକୁ ପଡ଼ିବାରୁ ଯୋଗ୍ୟ ଚାଷୀଙ୍କୁ ମଧ୍ୟ ବାଦ ଦେବାକୁ ପଡ଼େ, କିନ୍ତୁ ଟଙ୍କା ନେବା ପରେ ଆଉ ଧରା ଛୁଆଁ ଦିଅନ୍ତିନି ସମ୍ପାଦକ ମହାଶୟ। ଦୀର୍ଘ 6 ମାସ ପୂର୍ବରୁ ଆମ ଗାଁରେ କିଛି ଲୋକ ଅଳ୍ପ କିଛି ଜଣ ପାଇଛନ୍ତି, ମୋତେ ଆସି କହିଲେ ଯେ ବର୍ତ୍ତମାନ ତୁମର ଡକ୍ୟୁମେଣ୍ଟ ରେଡ଼ି କରି ଦିଅ, ତୁମର 54% ଆସିଛି, ତୁମକୁ 16,000 କେତେ ଟଙ୍କା ଦିଆଯିବ। ମୋର ଡକ୍ୟୁମେଣ୍ଟ ନେଇକରି 6 ମାସ ହେଲା ଦୌଡ଼ୁଛି, ଆଜି ଦେବି କାଲି ଦେବି, ଟୋଟାଲ ମୋବାଇଲ ଫୋନ୍ କଲେ ବି ଶୁଣୁନି, ବାଟରେ ଦେଖିଲେ କିଛି କହୁନି, ତେରିମେରି ଦେଖୁଛି, ହଁ ଦେବି ତ ବର୍ତ୍ତମାନ ଆସିଲେ ଦେବି, କିନ୍ତୁ କିଛି ଲୋକଙ୍କୁ ପଇସା ସେ ଦେଇଛି, ଆମର ଟୋଟାଲ ଦେଇନି, ଆହୁରି ବି 50-60 ଲୋକଙ୍କର ପଇସା ବି ଅଛି। ଆଜି ଦେବୁ କାଲି ଦେବୁ ଏଇ ଜିନିଷ ସବୁବେଳେ କହୁଛି, କିନ୍ତୁ ପଇସାଟା ଦେଉନାହିଁ ଆଉ ଆମର ଡକ୍ୟୁମେଣ୍ଟ ବି ନେଇଛି, ତୁମ ଆକାଉଣ୍ଟରୁ ଆମେ ଏନ୍ଏଫ୍ଟି କରିଦେବି, ଏସା କରିବି ଚେଷା କରିବି, 6 ମାସ ହେଇଗଲାଣି, ମୁଁ ରୋଗୀ ଲୋକ ଦୌଡ଼ି ଦୌଡ଼ି ତା ଘରକୁ 10-5 ଦୌଡ଼ି ଧକିଲା କି ହେଇପାରୁନି। ବଡ଼ ପ୍ରଶ୍ନ, ଚାଷୀଙ୍କ ବଦଳରେ ସମ୍ପାଦକ କାହିଁକି ଉଠାଉଛନ୍ତି ଟଙ୍କା? ଅଣଚାଷୀଙ୍କୁ କେମିତି ମିଳୁଛି ବୀମା ରାଶି? ଦଳୀୟ ଭିତ୍ତିରେ ଅଣଚାଷୀଙ୍କ ଟଙ୍କା ବଣ୍ଟନକୁ କିଏ ଦେଉଛି ପ୍ରୋତ୍ସାହନ? ଅଭିଯୁକ୍ତ ସମବାୟ ସମିତି ସମ୍ପାଦକଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ? କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।